ସ୍ୱଳ୍ପ ମୂଲ୍ୟରେ ସୁବିଧାରେ ହେବ ପୁରୀ ରହଣୀ। ସାଧାରଣ ଭକ୍ତଙ୍କ ସୁବିଧା ପାଇଁ ପୁରୀରେ ନିର୍ମାଣ ହେବାକୁ ଯାଉଛି ସୁଲଭ ମୂଲ୍ୟର ଧର୍ମଶାଳା। ପ୍ରାୟ 3-4 ହଜାର ଭକ୍ତଙ୍କ ରହଣୀ ସୁବିଧା ପାଇଁ କରାଯିବ ବ୍ୟବସ୍ଥା। ବାସେଳି ସାହି ଥାନା ନିକଟରେ ପ୍ରାୟ 10 ଏକର ପରିମିତ ଅଞ୍ଚଳରେ ନିର୍ମାଣ ହେବ ଏହି ଧର୍ମଶାଳା। ସହରରେ ଉଚ୍ଛେଦ ହୋଇଥିବା 2 ମାର୍କେଟ କମ୍ପ୍ଲେକ୍ସ ଓ ସ୍ୱର୍ଗଦ୍ୱାର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଜେଲ୍ ରୋଡ଼ରେ ନିର୍ମାଣାଧୀନ ବହୁତଳ ବିଶିଷ୍ଟ ପାର୍କିଂ କାର୍ଯ୍ୟ ଓ ଅବଢ଼ା ଯୋଜନାରେ ଉନ୍ନୟନ କାର୍ଯ୍ୟଗୁଡ଼ିକର ମଧ୍ୟ ସମୀକ୍ଷା କରାଯାଇଛି। ପାର୍କିଂ ଓ ଧର୍ମଶାଳା ପାଇଁ ଆମେ ଜାଗା ଆଇଡେଣ୍ଟିଫାଇ କରୁଛୁ। ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଥିଲା କି ଲୋ କଷ୍ଟ କମ୍ ମୂଲ୍ୟରେ ଯେମିତି ଜଣେ ଯିଏ ଭକ୍ତ ଆସୁଛି ବାହାରୁ ଆସୁଛି ସେ କମ୍ ମୂଲ୍ୟରେ ଯେମିତିକି ଗୋଟେ ବେଡ୍ ପାଇପାରିବେ ଗୋଟେ ରୁମ୍ରେ ତାଙ୍କ ପରିବାର ରହିପାରିବ ସେଇ ହିସାବରେ ଆମେ ଗୋଟେ ଚେଷ୍ଟା କରୁଛୁ। ବାସଲି ସାହି ଥାନା ସାଇଡ଼୍ରେ ସେଠି ଆମେ ଆରମ୍ଭ କରିବୁ। ତା ଭିତରେ ଆମେ ଟାର୍ଗେଟ୍ ରଖିବୁ କି 100-150 ଟଙ୍କା ଭିତରେ ଯେମିତିକି ଜଣେ ଭକ୍ତ ଗୋଟେ ବେଡ୍ ପର୍ ବେଡ୍ ହିସାବରେ ପାଇପାରିବ ତାକି ପ୍ରପର୍ ଧର୍ମଶାଳା ହିସାବରେ ଲୋ କଷ୍ଟ ହିସାବରେ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କେମିତି ହେବ କିଚେନ୍ କେମିତି ହେବ ତାପରେ ଡିଟେଲ୍ ଡିସ୍କସନ୍ ହେବ। ଏବେ ଆମେ ସେ ଦିଗରେ ପଦକ୍ଷେପ ନେବାକୁ ଯାଉଛୁ। ଅର୍ ପାର୍କିଂ ପାଇଁ ଆପଣମାନେ ଜାଣିଛନ୍ତି କି ପୁରୀରେ ଗୁଡ଼ାଏ ସମସ୍ୟା ରହିଛି ତ ଏବେ ସରକାରଙ୍କ ତରଫରୁ 2 ମଲ୍ଟି ଲେବଲ୍ କାର୍ ପାର୍କିଂ ପ୍ରୋଜେକ୍ଟ ଆରମ୍ଭ ହୋଇସାରିଛି। ଜେଲ୍ ରୋଡ଼୍ରେ ଗୋଟେ ଆରମ୍ଭ ହୋଇଛି ଅର୍ ଗୋଟେ ଆମର ଜଗନ୍ନାଥ ବଲ୍ଲଭ ମଠରେ ପ୍ରାୟ 1200 କାର୍ର ପାର୍କିଂ ପ୍ରୋଜେକ୍ଟ ଆରମ୍ଭ ହେବ। ସେପଟେ ଆସନ୍ତା 23ରେ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଓ 5D ସଚିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହ ଦର୍ଶନ ଓ ହେରିଟେଜ୍ କରିଡର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜମି ଅଧିଗ୍ରହଣ କାର୍ଯ୍ୟ ଶୀଘ୍ର ଶେଷ କରିବା ସହ 20 ମିଟର ବାହାର ରାସ୍ତା ନିର୍ମାଣ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 5D ସଚିବଙ୍କ ସମୀକ୍ଷା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରୀରେ ଚାଲିଥିବା ଉନ୍ନୟନ କାର୍ଯ୍ୟଗୁଡ଼ିକର ସମୀକ୍ଷା ମଧ୍ୟ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଅବଢ଼ା ସ୍କିମ୍ରେ ଓଡ଼ିଶା ସରକାରଙ୍କ ତରଫରୁ ଗୁଡ଼ାଏ ପ୍ରକଳ୍ପ ନିଆହେଇଛି। ସେସବୁ ପ୍ରକଳ୍ପର ଏବେ ଧୀରେ ଧୀରେ କରିକି କାମ ଆରମ୍ଭ ହୋଇଗଲାଣି। ସେସବୁ ପ୍ରକଳ୍ପର ଆମେ ଆଜି ସମୀକ୍ଷା କରୁଛୁ। ତା ଭିତରେ ଆମର ଜେଲ୍ ରୋଡ଼୍ରେ ଯାହା ମଲ୍ଟି ଲେବଲ୍ କାର୍ ପାର୍କିଂର କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି ଏକ୍ସକ୍ୟୁଭେସନ୍ ଆରମ୍ଭ ହୋଇଯାଇଛି, ଠିକ୍ ସମୟ ଭିତରେ ସାରିବା ପାଇଁ ତାଙ୍କୁ କୁହାହୋଇଛି। ଆମର ମାର୍କେଟ କମ୍ପ୍ଲେକ୍ସଟା ବି ଏକ୍ସକ୍ୟୁଭେସନ୍ ଆରମ୍ଭ ହୋଇସାରିଛି, ସେଇଟା ବି ଆମେ ତାଙ୍କୁ କହିଛୁ କି ଯେତେ ଶୀଘ୍ର ଆମେ କାମ ପାଇଲିଂ କାମ ବି ଆରମ୍ଭ ହେବାକୁ ଯାଉଛି। 9 ମାସ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଥିବାରୁ ଏବେ ସବୁ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ଉନ୍ନୟନ କମିଶନର ଓ 5D ସଚିବଙ୍କ ସମୀକ୍ଷା ପରେ ଦର୍ଶନ ବ୍ୟବସ୍ଥା ଓ ଉନ୍ନୟନ କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।